ସମସ୍ୟାର ସମାଧାନ ଦାବି କଲା ଗାଁ ସାଥୀ ସଂଘ। ସିନାପାଲି ବ୍ଲକ ଗାଁ ସାଥୀ ମେଟ୍ ସଂଘ ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ସୂଚନା ଅନୁଯାୟୀ, 2008 ମସିହାରେ ଗାଁ ସାଥୀମାନେ ସରକାର ମନେକର ଯୋଜନାରେ କାର୍ଯ୍ୟ କରି ଆସୁଛନ୍ତି। ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଅନେକ ସମସ୍ୟା ରହିଥିବା ବେଳେ ବିଭାଗୀୟ ତରଫରୁ କୌଣସି ସମାଧାନ କରାଯାଉନଥିବାରୁ ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଗାଁ ସାଥୀଙ୍କ ସେମିସ୍କେଲ ପାଉଣା ଯଥାଶୀଘ୍ର ପ୍ରଦାନର ବ୍ୟବସ୍ଥା, ମନରେଗା ଯୋଜନାରେ ଠିକାଦାର ପ୍ରଥା ବନ୍ଦ, ଏନ୍ଏମ୍ଏସ୍ ରେଜିଷ୍ଟ୍ରେସନ ଦିଆଯିବା, 14 ବର୍ଷ ଧରି କାର୍ଯ୍ୟ କରିଆସୁଥିବା ଗାଁ ସାଥୀଙ୍କୁ କରିବାର ବ୍ୟବସ୍ଥା ବନ୍ଦ କରିବା, ପିଆର୍ ବିଭାଗର ଚିଠି ଅନୁସାରେ ଗାଁ ସାଥୀକୁ ମାସକୁ 10 ଦିନ ଓ ବର୍ଷକୁ 100 ଦିନର କାମ ସହ ପାଉଣା, ପିଆର୍ ବିଭାଗ ଚିଠି ଅନୁସାରେ ଅନ୍ୟ ବିଭାଗମାନଙ୍କରେ ଗାଁ ସାଥୀ ମେଟ୍କୁ ସାମିଲ କରିବା ଏବଂ ମେଟେରିଆଲ୍ସ ପାଉଣା ପ୍ରତି ମାସରେ ପ୍ରଦାନ କରିବାର ବ୍ୟବସ୍ଥା କରିବାକୁ ସଂଘ ଦାବି କରିଛି। ଏନେଇ ବ୍ଲକ ସଂଘ ସଭାପତି ପବିତ୍ର ମୋହନ ପ୍ରଧାନଙ୍କ ବିଭିନ୍ନ ପଞ୍ଚାୟତର ଗାଁ ସାଥୀ ଏକାଠି ହୋଇ ବିଡିଓଙ୍କୁ ଭେଟିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମହାଦେବ ହରିଜନ, ହିମାଂଶୁ ଗୈର, ଗୌତମ ତାଣ୍ଡି, ତୁଲେଶ୍ୱର ବଗତି, ସୁଶୀଳା ସୁନାଣୀ, ଜୟାନନ୍ଦ କଥ, ସୁବାସ ଧାକଡ଼, ହଂସମଣି ହରିଜନ, କାର୍ତ୍ତିକ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ସିନାପାଲିରୁ କାର୍ତ୍ତିକ ହରିଜନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।